हेलो हाय एंड नमस्ते जय जगन्नाथ फ्रेंड्स केमिति अछंती समस्ते आशा करछि ईश्वर को कृपा बहुत भले थिबे समस्ते एवं मु भी मध्य बहुत भलरे अछि एंड वेलकम बैक टू माय चैनल श्रियांश मामा स्टडी वर्ल्ड। आज मु आपण मानक सम्मुख को जने एस्पिरेंट भाबरे आसी नै बरम आसीछि गोटे नारी हिसाब रे आजिर समाज रे नारी केते सुरक्षित मु तो भाबुछि मार गर्भरु ही नारी असुरक्षित कारण मार गर्भरे थिबा समय ही कन्या भ्रूण हत्या करा जाए। पितामाता कौन ପାଇଁ कन्या भ्रूण हत्या करने को पछंती नहीं मु किछिटा अभिभावक मानक ठारे सुनिबाको पाइछि किछिटा दुश्चिंता चिंतार मनीष मानक करामती पाई कारण नारीटी जन्मरू ही निर्यातना सही था नारीटी सहवा सहित निजर पितामाता निजर अभिभावक समस्ते सही था कारण नारीटी जिते जन्म निए ना से जन्मरू ही तार रूप वर्णना करा जाए। अरे जो जो कन्यार ବର୍ଣ୍ଣଟା କଳା ହେଇଯାଇଥିବ ଆରେ ଇଏ ତ କାଳିଟା ଆକୁ କିଏ ବା ଗ୍ରହଣ କରିବ କିଏ ବା ପସନ୍ଦ କରିବ ଏହିପରି ନାନା ପ୍ରକାର ସମାଲୋଚନା କରିଥାନ୍ତି ସେମାନଙ୍କ ପିତାମାତାଙ୍କ ସମ୍ମୁଖରେ ବା ସେମାନଙ୍କ ଅଭିଭାବକ ସମ୍ମୁଖରେ। ଆଉ ଯେଉଁ କନ୍ୟାର ବର୍ଣ୍ଣଟା ଗୋରା ବା ସଫା ହେଇଥିବ ଆରେ ବା ଆକୁ ଆରେ ବା ଆକୁ ତ ଇଏ ତ ବହୁତ ସୁନ୍ଦର ଆକୁ ବିନା ସଂକୋଚରେ ସମସ୍ତେ ଗ୍ରହଣ କରିବେ ସମସ୍ତେ ପସନ୍ଦ କରିବେ ଏହିପରି ଭାବରେ ବହୁତ ସମାଲୋଚନା କରିଥାନ୍ତି ଅଭିଭାବକ ମାନଙ୍କୁ ବା ସେ ନାରୀର ପିତାମାତାଙ୍କୁ। ସେଠି ସେ ନାରୀର ପିତାମାତା ବା ଅଭିଭାବକ ବହୁତ ଭାଙ୍ଗି ପଡନ୍ତି କାଳକ୍ରମେ ସେ ବଡ ହେଇକି ସ୍କୁଲ ଯାଏ ସ୍କୁଲରେ ମଧ୍ୟ ଯେଉଁମାନେ ସୁନ୍ଦର ନା ସେମାନଙ୍କ ଫ୍ରେଣ୍ଡ ସର୍କଲ ଅଧିକ ଯେଉଁମାନେ ଟିକେ ଅସୁନ୍ଦର ବର୍ଣ୍ଣରେ ତାଙ୍କର କଳା ଏଇ ସେମାନଙ୍କର ଫ୍ରେଣ୍ଡ ସର୍କଲ ଟିକେ କମ ଏହିପରି ଭାବରେ ଆମ ସମାଜ ବିବେଚନା କରିଥାଏ ନାରୀକୁ ନେଇକି। ମୋ ସହ ସିଏ ଧୀରେ ଧୀରେ ବଡ ହେବାକୁ ଲାଗେ ସେ ବଡ ହେବା ପରେ ପିତାମାତା ବା ଅଭିଭାବକ ତାକୁ କହିଥାନ୍ତି ଆରେ ଝିଅ ରାସ୍ତାରେ ଗଲାବେଳେ ଧୀରେ ଯିବୁ ରାସ୍ତାରେ ଗଲାବେଳେ ମୁଣ୍ଡ ନୁଆଇକି ଯିବୁ ମୁଣ୍ଡ ଉପରକୁ ଟେକିକି ନୁହେଁ ରାସ୍ତାରେ ଗଲାବେଳେ ଜୋର ହସିବୁନି ରାସ୍ତାରେ ଗଲାବେଳେ ସାଙ୍ଗସାଥୀଙ୍କ ସହିତ ବଡ ପାଟିରେ କଥା ହେବୁନି। ଆରେ କଣ ପାଇଁ ଗୋଟେ ନାରୀକୁ ଏମିତି କୁହାଯାଏ କାରଣ ସେ ପିତାମାତାଙ୍କ ଠାରେ ଅଭିଯୋଗ ଆଣେ ତାକୁ ପିତାମାତା କହିଥାନ୍ତି କାରଣ ତୁ ଯଦି ରାସ୍ତାରେ ଏମିତି ଯିବୁ ନା କାଳେ ପିତାମାତା ବା ଅଭିଭାବକ ହିଁ କହିବେ ଆରେ ଦେଖୁନ ତା ଝିଅଟା କେମିତି ଉଦଣ୍ଡି ଭଳି ଯାଉଛି ଆରେ ଇଏ ବହୁତ ଉଦଣ୍ଡି ଏମିତି ବହୁତ ଶୁଣିବାକୁ ପାଇଥାଏ। ସେପଟେ ଗୋଟେ ଝିଅ ବାହାରକୁ ଗଲା ବେଳେ ତାଙ୍କ ବାପା କୁହନ୍ତି ତାଙ୍କ ମାଆଙ୍କୁ ଆରେ ଦେଖ ଦେଖ ସେ ଅଢଣୀଟା ନେଇଛି ନା ସେମିତି ପଳେଇ ଯାଇଛି। ଆରେ କେମିତି କେମିତି ଏ ସମାଜ କଣ ପାଇଁ ନାରୀକୁ ଏତେ ଆକଟ କରାଯାଏ। ଏହି ସବୁ ସମୟ ଅତିକ୍ରାନ୍ତ କରିବା ସହିତ ସେଇ ଝିଅଟିର ବୈବାହିକ ଜୀବନ ଆରମ୍ଭ କରିବାର ବୟସ ଆରମ୍ଭ ହୋଇଯାଇଥାଏ ଏବଂ ତାକୁ ବୈବାହିକ ବନ୍ଧନରେ ବାନ୍ଧି ଦିଅନ୍ତି ପିତାମାତା ବା ଅଭିଭାବକ। ସେଠି ଅଧିକ ନିର୍ଯାତନାରେ ସେ ଶିକାର ହେବାକୁ ଲାଗେ ଯେପରିକି ଯୌତୁକ ନିର୍ଯାତନା ଏହିପରି ଭାବରେ ଏବଂ ସେ ଭାବିକି ଆସିଥାଏ ବା ପିତାମାତା ତାକୁ କହିଥାନ୍ତି ସେଠାରେ ସମସ୍ତଙ୍କୁ ତୁ ନିଜର କରିବାକୁ ଚେଷ୍ଟା କରିବୁ ନିଜ ଘର ଭାବିକି ଚଳିବୁ ହେଲେ କଣ ହୁଏ ନା ସେ କିଛିଟା କ୍ଷେତ୍ରରେ ପଛକୁ ପଳେଇଯାଏ ତାକୁ କେହି ନିଜର କରନ୍ତିନି କି ତାକୁ କେହି ନିଜର ବୋଲି ଭାବନ୍ତିନି। ଆଫ୍ଟର ମ୍ୟାରେଜ ନା ଝିଅଟି ଶୁଣିବା ସହିତ ସହିତ ତାର ଅଭିଭାବକ ତାର ପିତାମାତା ତାର ଭାଇ ଭଉଣୀ ସମସ୍ତେ ଶୁଣିଥାନ୍ତି ଆରେ ତୋ ପିତାମାତା ଏମିତି ସଂସ୍କାର ଦେଇଛନ୍ତି ଭଲ ସଂସ୍କାର ଦେଇକି ଛାଡି ନାହାନ୍ତି ଏପରି ଭାବରେ ବହୁତ ସେ ଶୁଣିଥାଏ। ସେ ନାରୀଟି ସେଠି ତାଠାରୁ ବୟସରେ ସମସ୍ତ ମାନେ ବୟସରେ ସାନ ଥିବା ବ୍ୟକ୍ତିଙ୍କ ଠାରୁ ବି ଶୁଣିଥାଏ ବଡ ହୋଇଥିବା ବ୍ୟକ୍ତିଙ୍କ ଠାରୁ ବି ଶୁଣିଥାଏ ଏମିତି ବହୁତ ସାରା ମାନେ ବହୁତ ଜଣଙ୍କ ଠାରୁ ସେ ଶୁଣିଥାଏ ନିଜ ଶାଶୁ ଶ୍ୱଶୁର ସ୍ୱାମୀ ନଣନ୍ଦ ଭାଣିଜୀ ଭଣଜା ପୁତୁରା ଝିଆରୀ ଇଭେନ କି ପଡୋଶୀ ମାନଙ୍କ ଠାରୁ ବି ସେ ଶୁଣିବାକୁ ପାଇଥାଏ ଏବଂ ପଡୋଶୀ ମାନେ ବି ମାନେ ପଡୋଶୀ ବି କହିଥାନ୍ତି ହଁ ଏ ବୋହୁଟା ଏମିତି ସେମିତି ବହୁତ ସାରା ତାକୁ ଆଙ୍ଗୁଠି ଦେଖେଇକି କହିଥାନ୍ତି। ଏପରି କ୍ଷେତ୍ରରେ ଝିଅଟି ତା ପରିବାରକୁ କହିଥାଏ ବାବା ଏମିତି ମା ସେମିତି ବରଂ ସେଠି ତା ବାପା ମା କଣ କୁହନ୍ତି ନା ଆଲୋ ଝିଅ ସଂସାରରେ ଘର କରିଥିଲେ ପତନ ପଡିଲେ ବି ସହିବାକୁ ପଡିବ। ଆରେ ଝିଅଟିକୁ ହିଁ ଦବେଇ ଦିଆଯାଏ ଝିଅଟିକୁ ହିଁ ଆକଟ କରି ରଖାଯାଏ କଣ ପାଇଁ ସବୁ କ୍ଷେତ୍ରରେ ନାରୀ ପ୍ରତି ଏତେ ନିର୍ଯାତନା କଣ ପାଇଁ। ପୁଣି କୁହାଯାଏ ନାରୀର ଡିସିସନ ନେବାର କ୍ଷମତା ନାହିଁ ବିଫୋର ମ୍ୟାରେଜ ସିଏ ଯେତେବେଳେ ଡିସିସନ ନେବାର କଥା କହେ ନା କୁହାଯାଏ ଡିସିସନ ନେବାର କ୍ଷମତା ତୋର ନାହିଁ ଅଛି କାହାର ବାପାଙ୍କର ଭାଇଙ୍କର ଏମିତି ଆଫ୍ଟର ମ୍ୟାରେଜ ତାକୁ ପୁଣି କୁହାଯାଏ ଡିସିସନ ନେବାର କ୍ଷମତା ତୋର ନାହିଁ କାହାର ଅଛି ଶାଶୁଙ୍କର ଅଛି ଶ୍ୱଶୁରଙ୍କର ଅଛି ସ୍ୱାମୀଙ୍କର ଅଛି ଏହିପରି ଭାବରେ ପୁଣି ସିଏ ଯଦି କହିଥାଏ ନା ତାକୁ କୁହାଯାଏ ତୁ କଣ ଗୋଟେ ମାଲିକ ବା ତୁ ଗୋଟେ କଣ ସାନ୍ତାଣୀ ଯେ ତୁ ଡିସିସନ ନେବୁ
କୁହାଯାଏ ଅତୀତର ଅଶିକ୍ଷିତ ସମାଜରେ ନାରୀ ଥିଲା ଦୁର୍ବଳା, ଅବଳା, ଲାଞ୍ଛିତା, ଶୋଷିତା। ବଟ୍ ମୁଁ କହିବି ବର୍ତ୍ତମାନର ଶିକ୍ଷିତ ସମାଜରେ ବି ନାରୀ ଆଜି ଦୁର୍ବଳା, ଅବଳା, ଲାଞ୍ଛିତା, ଶୋଷିତା ଏହିପରି ଭାବରେ ହିଁ ନାରୀ ଅଛି। କାରଣ ଗତ ଗତ ଘଟଣା ବା ବର୍ତ୍ତମାନ ଯୋଉ ଘଟଣା ଚାଲିଛି ବାଲେଶ୍ୱର ପୀଡ଼ିତା ସୌମ୍ୟଶ୍ରୀଙ୍କ କଥା। ସେ ସୌମ୍ୟଶ୍ରୀ ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗକୁ ବଢିବାକୁ ଆଗକୁ ଆସିଥିଲେ। ନିଜ ପିତାମାତା ବି ତାକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲେ। ହେଲେ କଣ ହବ, ଏଇ ଅଶିକ୍ଷିତ ସମାଜରେ ସେ କୋଉଠି ନା କୋଉଠି ଆଜି ପଛକୁ ପଳେଇଛନ୍ତି। ଏହି କ୍ଷେତ୍ରରେ ତ ସମସ୍ତ ପିତାମାତା ବା ଅଭିଭାବକ କନ୍ୟା ରୂପକ ରତ୍ନକୁ ଆଗକୁ ନେବାକୁ ଆଉ ସାହସ କରୁନାହାନ୍ତି। କୋଉଠି ନା କୋଉଠି ସେମାନେ ପଛକୁ ପଳାଉଛନ୍ତି ବା ଭାଙ୍ଗି ପଡୁଛନ୍ତି। ଏହିପରି ଭାବରେ ଆଜିର ନାରୀ ଅସୁରକ୍ଷିତ ବୋଲି ମୁଁ ମନେ କରେ ଏବଂ ଆପଣମାନେ ବି ତତ୍ତ୍ୱାବଧାନ କରିକି ଜାଣିପାରୁଥିବେ। ଆଜି ବହୁତ ସାରା କଥା ହେଇଗଲେ, ଶେଷରେ ମୁଁ ଏତିକି କହିବି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବାଲେଶ୍ୱର ପୀଡ଼ିତ ସୌମ୍ୟଶ୍ରୀଙ୍କର ଅମର ଆତ୍ମାର ସଦ୍ଗତି ହଉ ଭଗବାନ, ଏତିକି କରନ୍ତୁ। ଆଶା କରୁଛି ଆଜିର ବ୍ଲଗଟି କୋଉଠି ନା କୋଉଠି ଆପଣମାନଙ୍କୁ ପ୍ରଭାବିତ କରିଥିବ। ଯଦି ପ୍ରଭାବିତ କରିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏଣ୍ଡ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି, ଡୁ ଦ ସବସ୍କ୍ରାଇବ। ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି, ଆପଣମାନଙ୍କୁ ମୋଟିଭେଟ କରିବି ଏବଂ ବହୁତ ସାରା କଥା ହେବା। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।